କହିଦେ ହାଇ ଗାଲୋ ଆମେ ଏମିତି ଭିଡ଼ିଓ କରୁଛୁ କହିଦେ हाय हाय କେତେ ଘଣ୍ଟା ଆଉ I'm a pia câu chưa I'm a pia câu chưa pia câu chưa ଆମ ବେନାରେ ଯୋଉ କୁଳା ମଳା ଘର କରିଛି ଆଗ ଖାଇ ନେଇଛି ଚିକେନ କିରା କିରା ମୋର ତ ଠଗାନ୍ତି ନାଳ ବେନା ବନ୍ଧ ତିନା देखो छको कितना अब भाई कितना चाहती कच्चे अब कितनी सागोची अब कितनी सागोची अब कितनी सागो आदि Pago, I go there to Pago. Hey, Pacho. ହିନ୍ଦୀ ହିନ୍ଦୀ ଟେଣ୍ଟେଣେ ଆମେ ଖାଇବୁ ଶାଗ Asago, lulu. ଟେକ୍ନୋଲୋଜିଆ Chicken over there. ତ ଛେଳିକି ଆଣିଲେ ଗୋଟେ ତ Huh? ତ ଛେଳିକି ଆଣିଲେ ଗୋଟେ ଖାଇବ ଯାଏ ଆଣିଲେ ନା କେଳିକିରି ହେବ କନି ଏଇଟା ଜାଣି କେଳିକିରି ହେବ ଅତି କମଲା ଆଜି ରଖିଦେଲା ଖାଲି 3 କିଲୋ ଭିତରେ 3 କିଲୋ ତ ଏଖଣି ହେବ ଗୋ ସାରା ଦେଲେ ବାହାରେ